ଭାରତବର୍ଷ ସବୁ ଆର୍ବାନ ଅଞ୍ଚଳରେ ରାଜ୍ୟ ଶାସନ ଦିବସ ପାଳନ କରାଯାଇଛି। ଆଜି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲିରେ ସମସ୍ତ 30ଟା ଜିଲ୍ଲା 30ଟା କଲେକ୍ଟର ସହିତ ଏବଂ 6 ବ୍ଲକ ଅଫିସରେ ଶାସନ ଦିବସକୁ ଚାକଚକାମରେ ବର୍ତ୍ତମାନ ଭର୍ଚୁଆଲ ରାଲିରେ ପାଳନ କରାଯାଉଥିଲା। ମୁଖ୍ୟମନ୍ତ୍ରୀ ଗୋଟେ ଶବ୍ଦ କହିଥିଲେ, ଉଦ୍ୟୋଗ ଖିଲାଡ଼ି ଶବ୍ଦଟିଏ, ଆମେ ସ୍ୱାୟତ୍ତ ଶାସନ ପାଳନ କରୁ ସତ, ଆମେ ଚନ୍ଦ୍ରଗ୍ରହଣରେ ପହଞ୍ଚିଲୁ ସତ, କିନ୍ତୁ ଆମ ପାଖରେ ପାଣି ନାହିଁ, ରାସ୍ତା ନାହିଁ, ଖାଇଟି ପାଖରେ ଭଲ ଦିନଟା ଖାଇବାକୁ ନାହିଁ। ତେଣୁ ଯେଉଁଦିନ ଏସବୁ ସମ୍ପୂର୍ଣ୍ଣ ହୋଇପାରିବ ସେଦିନ ଆମେ ସ୍ୱାୟତ୍ତ ଶାସନ ଭଲରେ ପାଳନ କରିବୁ। ମୁଁ ଆଶା କରୁଛି ଓଡ଼ିଶାର ଜନସାଧାରଣ ଏବଂ ସହର ନିର୍ବାଚନର ଜନସାଧାରଣ ଏହାକୁ ଠିକ ଭାବେ ହୃଦୟଙ୍ଗମ କରିବା ଆବଶ୍ୟକ। ସହାୟତା କଲେ ନିଜକୁ, ତେଣୁ ନିଜ ଶାସନ କରିବାର ଅର୍ଥର ସହିତ ନିଜ ଅଞ୍ଚଳକୁ, ନିଜ ଅଞ୍ଚଳ ନେତାକୁ କହି ନିଜ ଅଞ୍ଚଳ ଶାସନକୁ ଠିକ୍ ଭାବେ ଜାରି ରଖିବା ହେଲା ସାହିତ୍ୟ ଶାସନ। ଏହି ସାହିତ୍ୟ ଶାସନରେ ଆମେ ନିହାତି ଭାବେ ଆମ ଅଞ୍ଚଳ ବିକାଶ, ଆମ ମାଟିର ବିକାଶ, ଆମ ଗାଁର ବିକାଶକୁ ମନେ ରଖି ଆର ବିକଶିତ କରିବା ପାଇଁ ସ୍ୱାୟତ୍ତ ଶାସନରେ ଆମେ ଠିକ୍ ରୂପେ ପାଳନ କରି ସେଦିନକୁ କିଛି କାର୍ଯ୍ୟକ୍ଷମ କରିବା ପାଇଁ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଏ। ସେଇଦିନ କିଛି ନୂତନ ଉନ୍ମୋଚନ କରିବା କଥା, ତା ଗୋଟେ ମୁଁ ଦେଖୁଛି କେଉଁଠି ବି ସେହି ମାର୍ଗରେ ଆଗ ବଢ଼ୁନାହାନ୍ତି। ମୁଁ ନିବେଦନ କରି ଆମେ ଆଗାମୀ ଦିନରେ ଚେଷ୍ଟା କରିବା ସମସ୍ତେ ମିଳିମିଶି ସ୍ୱାୟତ୍ତ ଶାସନ ଦିବସରେ ଆମେ କିଛି ନୂତନ ଉନ୍ମୋଚନ କରିବା, ନୂତନ କାମର ବିଧିବ୍ୟସ୍ତ କରି ସେ କାମକୁ ସଫଳ କଲା ପର୍ଯ୍ୟନ୍ତ ଲାଗି ରହିବା। ଯେଉଁ ଅଞ୍ଚଳ ଯାହା ମୌଳିକ ଅଧିକାର ତାକୁ ପ୍ରଥମେ ପ୍ରାୟୋରିଟି ଦେବା, ତେଣୁ ମୌଳିକ ଅଧିକାର ଯେଉଁଠି ସଫଳ ହୋଇନି ସେହି ପର୍ଯ୍ୟନ୍ତ ସ୍ୱାୟତ୍ତ ଶାସନ ମଜା ଆମେ ପାଇପାରିବା। ମୁଁ ଆଶା କରିବି ନିଶ୍ଚୟ ଭାବେ ସ୍ୱାୟତ୍ତ ଶାସନ ମଜା ନ ଖେଳକୁ ହେଲେ ସ୍ୱାୟତ୍ତ ଶାସନ ଠିକ୍ ଭାବେ ପାଳନ କରିବାକୁ ହେଲେ ନିଜ ଅଞ୍ଚଳ, ନିଜର ନିଜ ଗାଁର, ନିଜ ମାଟିର ବିକାଶକୁ ଯେମିତି ବିକଶିତ କରାଯିବ ତାକୁ ଆମେ ନିଜ ହୃଦୟରୁ ଆଗକୁ ବଢ଼ିବା ପାଇଁ ନିଜସ୍ୱ ପ୍ରଚେଷ୍ଟା ଜାରି ରଖିବା। ଦେଖନ୍ତୁ ମୁଁ ରାଜନୀତିରେ ମନି ଆଣ୍ଡ ପାୱାରରେ ରାଜନୀତି କରୁନି, ମୋର ଭିଜନ ହେଲା ମୁଁ ମୋ ମା ପାଖରେ ପାଣି ପହଞ୍ଚେଇବି, ମୋ ଭାଇ ପାଇଁ ରାସ୍ତାରେ ଦେବି, ଏବଂ ମୁଁ ଦେଖୁଥିଲି ବୁଲିକରି ପ୍ରଦର୍ଶନ ହୁଏ ବିଭିନ୍ନ ପାଣିର ଯେଉଁ ପ୍ରୋବ୍ଲେମ ଅଛି ତାକୁ ସମସ୍ୟା ଦୂର କରିବି। ମୌଳିକ ଅଧିକାର ଆଜି ମୁଁ ଯାଇଥିଲେ ଏଠି ବ୍ୟବସାୟ ସୁଶୃଙ୍ଖଳା ମୁଁ ଦରାଜୀର୍ଣ୍ଣ ଅବସ୍ଥାରେ ରହିଛି ତାକୁ ମୁଁ ଉପଲବ୍ଧ କଲି। ମୁଁ ଆମ ନୂତନ ଆଇଏଏସ୍ ମ୍ୟାଡ଼ାମ୍ ବିରୋଧ ଚାର୍ଜ ରଖିଲି, ତାଙ୍କୁ ମୁଁ ଅନୁରୋଧ କଲି ଆଜି ତାମାନେ ଭିଜିଟ୍ କଲି। ମଡ଼ ହେଲା ଯାହା ମୌଳିକ ଅଧିକାର ଆମ ପାଇଁ ଜରୁରୀ ଅଛି ତାକୁ ଆମେ ପାଇବା ଦରକାର, ତାହେଲେ ଆମେ ସ୍ୱାୟତ୍ତ ଶାସନ ନିଜେ ପାଳନ କରୁ, ନିଜସ୍ୱ ନିଜର ଓ ନିଜ ମାଟିର, ଏହାକୁ ଆମେ ଯାହା ମୌଳିକ ଅଧିକାର ଯାହା ନିଜକୁ ଦରକାର। ଏ ସହିତ ଆମ ସ୍ୱାୟତ୍ତ ସାଧନ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆମର ସକାଳ 7ଟାରୁ ପ୍ରୋଗ୍ରାମ ଆରମ୍ଭ ହୋଇଯାଇଛି, 7:45ର ଫାର୍ମିଷ୍ଟ ପରେ ବିଭିନ୍ନ ବରପୁତ୍ରମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ମାଲ୍ୟାର୍ପଣ କରିଛୁ, ତାପରେ ମେଡିକାଲ ଆମର ଫଳ ବଣ୍ଟନ କରାଯାଇଛି। ସରକାରଙ୍କ ଦ୍ୱାରା ଯେଉଁ ପ୍ରୋଗ୍ରାମ ଦେଖିଛୁ, ତାଛଡ଼ା ଏହି କାମ ସରିଲା ପରେ ଆମର ଆଜି 12ଟାରେ ଜନସାଧାରଣଙ୍କୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆଜି ପ୍ରୋଗ୍ରାମ ହୋଇଥିଲେ ଆମର ବିଧାୟକ, ଆମର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, କାଉନସିଲର ସମସ୍ତେ ଯୋଗ ଦେଇଥିଲେ ଏବଂ ବର୍ଣ୍ଣାଡ଼ ପରିବେଶରେ ଏଇଟା ଆମେ ପାଳନ କରିଛୁ ଏବଂ ପ୍ରତିଜ୍ଞାମାନ କରିଛୁ ଏହା ସୁବିଧା ଅସୁବିଧା ସବୁ କିଛି ସୁବିଧା ନାହିଁ। ସ୍ୱାୟତ୍ତ ଶାସନ ଦିବସରେ ଆମେ ସୋରଡ଼ା ଏନ୍ଏସିର ଯେଉଁ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛୁ ଏଇଟା ଆଲ ଓଡ଼ିଶାରେ 115 ବୋଲିକରି ପାଳନ କରୁଛୁ। ସେହିପରି ସୋରଡ଼ାରେ ପ୍ରତିବର୍ଷ ପରି ଏ ବର୍ଷ ଆମେ ବହୁ ଆଡ଼ମ୍ବରରେ ପାଳନ କରୁଛୁ। ଆମର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଥିଲା ଯେଉଁଟାକି ଡକ୍ଟର ଏଗାର୍ତା ମାନ୍ୟ ମୁଖ୍ୟମନ୍ତ୍ରୀ 413ଟି ପ୍ରକଳ୍ପ ମିଡ଼ିଆ ମାଧ୍ୟମରେ
से उद्घाटन करते आमर एनएससी मार्केट कम्प्लेक्स आमर जो आयोजन करूँ विभिन्न कृति छात्र छात्र छात्री को सम्मानित करूँ विभिन्न प्राइज डिस्ट्रीब्यूशन करूँ छोड़े सब टॉपर जी आम प्लस थ्री प्लस टू आ मेट्रिक्रे भी आम सम्मानित करूँ विभिन्न कार्यक्रम आोड़ा जो लोकल डांस आमर जो मानने पाने छोट छोट पाने ताकू भी डाकिलु निमंत्रण करा भी रंगारंग कार्यक्रम आयोजन करूँ विभिन्न कार्यक्रम आम छोड़े करलगत निर्विशेष जमी आम आगे बढ़िया छोड़ा सहर केमी निरवच्छिन्न भाव में आगक स्वच्छ सुंदर दिशा से ही प्रतिश्रुति आम दे लोक लोक मान प्रत्येक सुविधा असुविधा आम ढड़ा हो आम प्रतिज्ञाबद्ध देपर कार्यक्रम आज बहुत सुविधा रही बर्तमान ये कार्यक्रम सर समस्त जनसाधारण आम को बहुत प्रोत्साहन करोड़ावासी सब सर्वसाधारण धन्यवाद देवी आज कार्यक्रम सक्सेस होड़ावासी धन्यवाद।